ଜଲ୍ଦି ସେ ଡାଉନଲୋଡ଼୍ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ମାଡ଼ି ଆସୁଛି ଦୁଇ ଦୁଇଟି ବାତ୍ୟା, ବାତ୍ୟା ନେଇଛି ଭୟଙ୍କର ରୂପ। ତ ଫ୍ରେଣ୍ଡ ଆସନ୍ତୁ ଜାଣିବା ଏହି ଦୁଇଟି ବାତ୍ୟା କ'ଣ ଏବଂ କେଉଁଠାରେ ଏହା କରିବ ଲ୍ୟାଣ୍ଡଫଲ। ମାଡ଼ି ଆସୁଛି ବାତ୍ୟା ଆମ୍ଫନ୍ ଓ ପବନ, ଏହି ସବୁ ରାଜ୍ୟରେ ହେବ ବର୍ଷା। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ରନି, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଆଜିର ଏହି ପାଣିପାଗର ଖବର ଉପରେ। ଆରବ ସାଗରରେ ପୁଣି ସୃଷ୍ଟି ହୋଇଛି ଏକା ସାଙ୍ଗରେ ଦୁଇଟି ଘୂର୍ଣ୍ଣିଝଡ଼, ଯାହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ପବନ ବର୍ତ୍ତମାନ ସୋମାଲିଆ ଅଭିମୁଖେ ଯାଉଥିବା ବେଳେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବାର ଆଶଙ୍କା କରାଯାଉଛି। ସେହିପରି ଆଉ ଏକ ବାତ୍ୟା ଆମ୍ଫନ୍ ପୂର୍ବ ମଧ୍ୟ ଆରବ ସାଗରରେ ଦାନା ବାନ୍ଧୁଛି। ଏହାର ପ୍ରଭାବରେ କୋଙ୍କଣ ଓ ଗୋଆ, ମଧ୍ୟପ୍ରଦେଶ ଓ ଦକ୍ଷିଣ ଗୁଜରାଟରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ ବୋଲି ସୂଚନା ମିଳିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50-60 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ଏହି ବାତ୍ୟା ପ୍ରଭାବରେ ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ, କେରଳ ଓ କର୍ଣ୍ଣାଟକରେ ମଧ୍ୟ ସ୍ୱଳ୍ପ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ବାଙ୍ଗାଲୋର ଓ ଚେନ୍ନାଇରେ ସ୍ୱଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଯଦି ଏହି ବାତ୍ୟା ଗୁଜରାଟ ଆଡ଼କୁ ମୁହାଏ ତ ଏହାର ପ୍ରଭାବ ନିଶ୍ଚିତ ଭାବେ ଓଡ଼ିଶା ଉପରେ ମଧ୍ୟ ରହିବ। ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପବନ ମଧ୍ୟ ବୋହିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ ଏହି ବାତ୍ୟା ଦୁଇଟି ଯେକୌଣସି ସମୟରେ ମଧ୍ୟ ଗତିପଥ ବଦଳାଇପାରେ। ତ ଫ୍ରେଣ୍ଡ ଏହି ବାତ୍ୟା ଆମ୍ଫନ୍ ଓ ପବନର ପ୍ରତି ମୁହୂର୍ତ୍ତର ଗତିପଥ ଜାଣିବା ପାଇଁ ଆପଣମାନେ ଲଗାତାର ଦେଖୁଥାନ୍ତୁ ଆମର ଏହି ଚ୍ୟାନେଲ SLTV ଓଡ଼ିଆକୁ। ତ ଫ୍ରେଣ୍ଡ ମୁଁ ଆପଣମାନଙ୍କ ପାଖକୁ ବାତ୍ୟାର ନୂଆ ନୂଆ ଅପଡେଟ୍ ନେଇ ଆସୁଥିବି। ଦେଖା ହେବ ଆଉ ନୂଆ ଭିଡ଼ିଓରେ।